ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ୍‌କୁ ବଡ଼ ସଫଳତା। ଆନ୍ତର୍ଜାତୀୟ ନିବେଶ ସଂସ୍ଥା ଆପୋଲୋରୁ 750 ମିଲିୟନ ଆମେରିକୀୟ ଡଲାର ପାଣ୍ଠି ଉଠାଇଲା କମ୍ପାନୀ। ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ୍ ହେଉଛି ଆଦାନୀ ଏୟାରପୋର୍ଟ ହୋଲ୍ଡିଂର ଅଂଶୀଦାର କମ୍ପାନୀ, ଯାହା ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଅଧୀନରେ ରହିଛି। ଏହି ଅର୍ଥରେ କମ୍ପାନୀକୁ ରିଫାଇନାନ୍ସିଂ ସହ ନୂଆ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ବ୍ୟବହାର କରାଯିବ। କ୍ୟାପିଟାଲ ମ୍ୟାନେଜମେଣ୍ଟ ପ୍ଲାଣ୍ଟର ଏହା ପ୍ରଥମ ସୋପାନ। ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ୍ ଅଧୀନରେ ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମୁମ୍ବାଇ ରହିଛି, ଯାହାକି ଦେଶର ଦ୍ୱିତୀୟ ବୃହତ୍ତମ ଏୟାରପୋର୍ଟ। ଆପୋଲୋରୁ କମ୍ପାନୀକୁ ମିଳିଥିବା 7.25 ବର୍ଷର ଅବଧି ଭିତ୍ତିକ 750 ମିଲିୟନ ଆମେରିକୀୟ ଡଲାର ପାଣ୍ଠି ରିଫାଇନାନ୍ସ ଏବଂ ଭିତ୍ତିଭୂମି କ୍ଷେତ୍ରରେ ଖର୍ଚ୍ଚ କରାଯିବ। ଏତେ ପରିମାଣର କ୍ରେଡିଟ୍ ଫଣ୍ଡ ଦେଶରେ ସବୁଠୁ ବଡ଼ ଘରୋଇ ନିବେଶ ବୋଲି କୁହାଯାଉଛି। ଏହା ଏକ ଦୀର୍ଘମିଆଦୀ ନିବେଶ ବୋଲି ଆପୋଲୋ ପକ୍ଷରୁ କୁହାଯାଇଛି। ଛତ୍ରପତି ଶିବାଜୀ ମହାରାଜା ଇଣ୍ଟରନ୍ୟାସନାଲ ଏୟାରପୋର୍ଟର 90 ବର୍ଷର ଗାରିମାମୟ ଇତିହାସ ରହିଛି ଏବଂ ଏହା ମୁମ୍ବାଇର ପ୍ରବେଶ ଦ୍ୱାର। ଏହା ବିଶ୍ୱର ସବୁଠୁ ବ୍ୟସ୍ତବହୁଳ ଗୋଟିଏ ରନ୍ୱେ ଥିବା ଏୟାରପୋର୍ଟ ଏବଂ ଦେଶରେ ଦ୍ୱିତୀୟ ବୃହତ୍ତମ। ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ର ଏହା ହେଉଛି ଅଷ୍ଟମ ଏୟାରପୋର୍ଟ। ନେଭି ମୁମ୍ବାଇ ଏୟାରପୋର୍ଟ ଲିମିଟେଡ୍ରେ ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର 74% ଅଂଶଧନ ରହିଛି, ଯାହାକି ମୁମ୍ବାଇ ଉପକଣ୍ଠରେ ଗ୍ରୀନଫିଲ୍ଡ ଏୟାରପୋର୍ଟ ଭାବେ ବିକାଶ କରାଯାଇଛି। ନିକଟରେ ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ୍ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 12,770 କୋଟି ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଜାତିସଂଘର ସଷ୍ଟେନେବିଲିଟି ଡେଭଲପମେଣ୍ଟ ଗୋଲ୍ସ ନେଇ ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପ୍ରତିଶ୍ରୁତିବଦ୍ଧ ବୋଲି କୁହାଯାଇଛି। ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ୍ ହେଉଛି ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ ମଧ୍ୟରେ PPP ମୋଡ୍‌ରେ ଚାଲିଥିବା ଏକ ସଂସ୍ଥା, ଯେଉଁଥିରେ ଆଦାନୀ ଏୟାରପୋର୍ଟ ହୋଲ୍ଡିଂର 74% ଅଂଶଧନ ରହିଛି, ବାକି 24% ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପାଖରେ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।